ହୋଇପାରେ ନିର୍ବାଚନ ପ୍ରଚାର କଟକଣା ସ୍ଥିତି ଦେଖି ନିଷ୍ପତ୍ତି କଥା କହିଲେ ରାଜ୍ୟ ନିର୍ବାଚନ କମିଶନର। 4000ରୁ ବେଶି ସ୍ଥାନରେ ନାମାଙ୍କନ ଶୂନ, January 27-4 ଯାଏଁ ଆଉ ଥରେ ଦାଖଲ କରିପାରିବେ ନାମାଙ୍କନ। ଶାସକ ଦଳ ନାଁରେ ସାଂଘାତିକ ଅଭିଯୋଗ, ଅନ୍ୟ ଦଳର ପ୍ରାର୍ଥୀଙ୍କୁ ନାଁ ପ୍ରତ୍ୟାହାର କରିବାକୁ ବିଜେଡି ପକାଉଛି ଚାପ, ଧମକ ଦେଇ ନାଁ କାଟିବାକୁ କରାଯାଉଛି ବାଧ୍ୟ, ସିଓଙ୍କୁ ଭେଟିଲା ବିଜେପି ଟିମ୍। ଭଦ୍ରକ ଚାନ୍ଦବାଲି ବଡ଼ଢି ଗାଁରେ ଶାସକ ଦଳର ଦାଦାଗିରି, ବିଜେଡି କର୍ମୀଙ୍କ ଆକ୍ରମଣରେ 2 ବିଜେପି କର୍ମୀ ଗୁରୁତର, ରାଜନୈତିକ ଶତ୍ରୁତା କାରଣରୁ ଗଣେଶ ଦାସ ଓ ତାଙ୍କ ଭାଇଙ୍କୁ ଆକ୍ରମଣ ଅଭିଯୋଗ। ନୟାଗଡ଼ ସିନ୍ଦୁରିଆ ପାଖରେ ଏସ୍ଟିଏଫ୍ର ରେଡ୍, 3 କେଜି 100 ଗ୍ରାମର ବ୍ରାଉନ୍ ସୁଗର ଜବତ, ଅଭିଯୁକ୍ତ ଘରୁ ମିଳିଲା 75 ଲକ୍ଷ ଟଙ୍କା, 3 ପିସ୍ତଲ ସହ ଗୁଳି ଜବତ, ଜଣେ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ରାଜ୍ୟରେ 6000 ତଳକୁ ଖସିଲା ଦୈନିକ ସଂକ୍ରମଣ, 24 ଘଣ୍ଟାରେ 5891 ପଜିଟିଭ, ଖୋର୍ଦ୍ଧାରେ ସର୍ବାଧିକ 1500 କେସ୍, ପୁଣି 7 ଜୀବନ ନେଲା ଭାଇରସ। ଆଜିଠୁ ଓଡ଼ିଶା ଓପନ ବ୍ୟାଡମିଣ୍ଟନ, କଟକ ଇଣ୍ଡୋର ଷ୍ଟାଡିୟମରେ ଷ୍ଟାର ସ୍ୱିଟଲର୍ଙ୍କ ମହାଲଢ଼େଇ, 18 ଦେଶର 300ରୁ ଅଧିକ ପ୍ରତିଯୋଗୀ ସାମିଲ, ଓଡ଼ିଆ ଭଉଣୀ ଋତୁପର୍ଣ୍ଣା ଏବଂ ଶ୍ୱେତ ପନ୍ନାଙ୍କ ଉପରେ ରହିବ ନଜର। ଏବଂ ଶେଷରେ ରାଜ୍ୟର ଦକ୍ଷିଣ ଉପକୂଳରେ ଆହୁରି 48 ଘଣ୍ଟା ବର୍ଷିବ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 27ରୁ ବଢ଼ିବ ଶୀତ, ରାତିରେ 3-5 ଡିଗ୍ରୀ କମିବ ତାପମାତ୍ରା, ଆହୁରି 2 ଦିନ ଘନ କୁହୁଡ଼ି ପ୍ରଭାବ।